ନମସ୍କାର ଶୁଭ ସକାଳ ଆସନ୍ତୁ ନଜର ପକାଇ ନେବା ଆଜିର ମୁଖ୍ୟ ଖବରଗୁଡ଼ିକ ଉପରେ। ରାସନ କାର୍ଡଧାରଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ସରକାରଙ୍କ ନୂଆ ନିଷ୍ପତ୍ତି ସହିତ ମାଗଣା ଚାଉଳ ପାଇବା ବନ୍ଦ ହୋଇଯିବ। ଏନେଇ ଅନେକ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ବର୍ତ୍ତମାନ ସରକାର ମାଗଣା ଚାଉଳ ବଦଳରେ ରାସନ କାର୍ଡଧାରୀଙ୍କୁ 9ଟି ଜରୁରୀ ଜିନିଷ ଦେବେ। ତେବେ କ'ଣ ରହିଛି ସେ ଜିନିଷଗୁଡ଼ିକ ଆସନ୍ତୁ ଜାଣିନେବା। ରାସନ କାର୍ଡ ଥିଲେ ସରକାର 9ଟି ଜରୁରୀ ତଥା ଅତ୍ୟାବଶ୍ୟକୀୟ ଜିନିଷ ଯୋଗାଇ ଦେବେ। ତାହା ହେଉଛି ଗହମ, ଡାଲି, ଚଣା, ଚିନି, ଲୁଣ, ସୋରିଷ ତେଲ, ଅଟା, ସୋୟାବିନ୍ ଏବଂ ମସଲା। ଲୋକଙ୍କ ସ୍ୱାସ୍ଥ୍ୟ ସୁଧାରିବା ପାଇଁ ଏହି ସବୁ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର ଏମାନଙ୍କର କଟିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାର ଶୁଭାରମ୍ଭ ପରେ 25 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ପ୍ରାୟ 1250 କୋଟି ଟଙ୍କା ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହୋଇଛି। ସେପଟେ ସୁଭଦ୍ରା ପାଇଁ ଆବେଦନ ପ୍ରକ୍ରିୟା ଜାରି ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଆବେଦନ କଲେଣି 25 ଲକ୍ଷରୁ ଅଧିକ ମହିଳା। ତେବେ 17 ସୁଦ୍ଧା 2000 ମହିଳାଙ୍କ ସୁଭଦ୍ରା ପାଇଁ ଅଯୋଗ୍ୟ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର ମାଡ଼ି ଆସୁଛି ଭୟଙ୍କର ଝଡ଼। କେବଳ ଭାରତରେ ପାଗ ଖରାପ ନୁହେଁ, ବର୍ତ୍ତମାନ ବ୍ରିଟେନର ପାଗ ମଧ୍ୟ ଖରାପ ଦେଖାଯାଉଛି। ବାତ୍ୟା ଏବଂ କୁଆପଥର ମାଡ଼ରେ ବ୍ରିଟେନରେ ଜୀବନ ପ୍ରତି ବିପଦ ପାଗ ସମ୍ପର୍କରେ ପାଣିପାଗ ବିଭାଗ ଏକ ପ୍ରମୁଖ ସୂଚନା ଜାରି କରିଛି। ପାଣିପାଗ ବିଭାଗ ଶନିବାର ପାଇଁ ୟେଲୋ ଆଲର୍ଟ ଜାରି କରିଛି। ଏହି ସତର୍କତାରେ କିଛି ଘଣ୍ଟା ମଧ୍ୟରେ 70 କିଲୋମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର BSNL କଲା ସମସ୍ତଙ୍କୁ ଫେଲ୍। ଘରୋଇ ଟେଲିକମ୍ କମ୍ପାନୀଗୁଡ଼ିକ ଟାରିଫ ମହଙ୍ଗା କରିବା ପରେ ଲକ୍ଷାଧିକ ଗ୍ରାହକ BSNL ମୁହାଁ ହୋଇଛନ୍ତି। ଶୁକ୍ରବାର ଟେଲିକମ୍ ରେଗୁଲେଟରୀ ଅଥରିଟି ଅଫ୍ ଇଣ୍ଡିଆ ବା ଟ୍ରାଇ ଜାରି କରିଥିବା ରିପୋର୍ଟରେ ଏହି ସୂଚନା ମିଳିଛି। ଜୁଲାଇ ମାସରେ ଲକ୍ଷାଧିକ ଗ୍ରାହକ ଏ ମାସରେ ରିଲାଏନ୍ସ ଜିଓ, ଭାରତୀ ଏୟାରଟେଲ୍ ଓ ଭୋଡାଫୋନ୍ ଆଇଡିଆ ଛାଡ଼ି BSNLରେ ସର୍ଭିସ୍ ନେଇଛନ୍ତି। ପରବର୍ତ୍ତୀ ଖବର ଆସନ୍ତା 24 ତାରିଖରେ 6 ଘଣ୍ଟିଆ ଭୁବନେଶ୍ୱର ବନ୍ଦ। ସକାଳ 6ରୁ ଦିନ 11ଟା ପର୍ଯ୍ୟନ୍ତ ପାଳନ କରିବେ ବିଜେଡି। ଭରତପୁର ଥାନାରେ ମହିଳାଙ୍କୁ ନିର୍ଯାତନା ଘଟଣାକୁ ନେଇ ଭୁବନେଶ୍ୱର ବନ୍ଦ ପାଳନ କରିବ ବିଜେଡି। ପରବର୍ତ୍ତୀ ଖବର ସୁଯୋଗ ପାଇବେ 10ମ ପିଲା। ରେଳବାଇରେ ଚାକିରି କରିବାକୁ ସ୍ୱପ୍ନ ଦେଖୁଥିବା ପିଲାଙ୍କ ପାଇଁ ଆଉ ଏକ ସୁଯୋଗ ସୃଷ୍ଟି ହୋଇଛି। ଆପଣ ଯଦି ସେମାନଙ୍କ ମଧ୍ୟରୁ ଜଣେ, ତେବେ ଏହି ଖବର ଆପଣଙ୍କ ପାଇଁ। ରେଳ ନିଯୁକ୍ତି ସେଲ୍ ପଶ୍ଚିମ ରେଳ ଏହି ସୁଯୋଗ ନେଇ ଆସିଛି। ଏନେଇ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଆପଣ ଯଦି ଆବେଦନ ପାଇଁ ଆଗ୍ରହୀ, ତେବେ ବିସ୍ତୃତ ଭାବରେ ଜାଣିବା ପାଇଁ ଆସନ୍ତୁ ଜାଣିନେବା ଏହି ଖବରଟି। ଏହି ନିଯୁକ୍ତି ମାଧ୍ୟମରେ RRCWRରେ ଆପ୍ରେଣ୍ଟିସ୍ ପଦବୀ ପୂରଣ ହେବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏହି ନିଯୁକ୍ତି ମାଧ୍ୟମରେ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଏନେଇ 5000ରୁ ଅଧିକ ପଦବୀ ପୂରଣ ହେବ। 10ମ ପାସ୍ ପିଲା ମଧ୍ୟ ଏହାର ସୁଯୋଗ ନେଇପାରିବେ। ପରବର୍ତ୍ତୀ ଖବର UPI ସେବା ହୋଇପାରେ ବନ୍ଦ। UPI ସେବାରେ ଯଦି କୌଣସି ପ୍ରକାର ନେଣଦେଣ ଶୁଳ୍କ ଲାଗୁ ହୁଏ, ତେବେ 75% ୟୁଜର ଏହାର ଉପଯୋଗ ବନ୍ଦ କରିଦେବେ। ଲୋକାଲ ସର୍କଲର ରବିବାର ଜାରି ଏକ ସର୍ବେକ୍ଷଣରୁ ଏହି ନିଷ୍କର୍ଷ ବାହାରିଛି। ସର୍ବେକ୍ଷଣ ଅନୁସାରେ 38% ୟୁଜର ସେମାନଙ୍କ 50% ପଇଠ ଡେବିଟ୍, କ୍ରେଡିଟ୍ କାର୍ଡ ଓ କୌଣସି ଅନ୍ୟ ଡିଜିଟାଲ ମାଧ୍ୟମରେ UPI ଦ୍ୱାରା କରିଥାନ୍ତି। ସର୍ଭେରୁ କେବଳ 22% ୟୁଜର୍ସ ନେଣଦେଣରେ ଶୁଳ୍କ ବୋଝ ଉଠାଇବାକୁ ପ୍ରସ୍ତୁତ ବୋଲି କହିଛନ୍ତି। ଏହି ସର୍ବେକ୍ଷଣ 3 ବ୍ୟାପକ କ୍ଷେତ୍ରରେ କରାଯାଇଛି। ଏଥିରେ 308 ଜିଲ୍ଲାରେ 42,000 ପ୍ରତିକ୍ରିୟା ନିଆଯାଇଛି। ତେବେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ସଂଖ୍ୟା ଅଲଗା ଅଲଗା ଥିଲା। UPIରେ ନେଣଦେଣ ଶୁଳ୍କ ସମ୍ବନ୍ଧିତ 15,598ଟି ପ୍ରତିକ୍ରିୟା ମିଳିଛି। ନ୍ୟାସନାଲ ପେମେଣ୍ଟ କର୍ପୋରେସନ ଅଫ୍ ଇଣ୍ଡିଆ 2023-24ରେ ଏହାର ପିଛଲା ଆର୍ଥିକ ବର୍ଷର ନେଣଦେଣ ମାତ୍ରାରେ 57% ଓ ମୂଲ୍ୟରେ 44% ବୃଦ୍ଧି ରେକର୍ଡ କରିଛି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗ ଏବଂ ବନ୍ଧୁମାନଙ୍କ ସହିତ ସେୟାର କରିବେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ ନୂଆ ଖବର ସହିତ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ।